Welcome, electrical warriors. Don't fear, Adi is here. ଆଜି ଆମେ ଜାଣିବା ଏମ୍ ସି ବି ଓ ଏମ୍ ସି ସି ବି ମଧ୍ୟରେ ଡିଫରେନ୍ସ। ତ ଚାଲନ୍ତୁ ଯିବା। ସର୍ବପ୍ରଥମେ ଜାଣିବା ଏମ୍ ସି ବି କ'ଣ। ଏମ୍ ସି ବିର ଫୁଲ୍ ଫର୍ମ ହେଉଛି ମିନିଏଚର୍ ସାର୍କିଟ୍ ବ୍ରେକର୍। ଏହା ସାଧାରଣତଃ ଘର, ଅଫିସ୍ ଏବଂ ଛୋଟ ଇଲେକ୍ଟ୍ରିକାଲ୍ ସାର୍କିଟ୍ରେ ବ୍ୟବହାର କରାଯାଏ। ସର୍କିଟ୍ରେ ଓଭରଲୋଡ଼୍ କିମ୍ବା ସର୍ଟ ସର୍କିଟ୍ ହେଲେ ଏମ୍ ସି ବି ସ୍ୱୟଂଚାଳିତ ଭାବେ ଟ୍ରିପ୍ କରି ସର୍କିଟ୍କୁ ସୁରକ୍ଷା ଦେଇଥାଏ। ମାନେ କୌଣସି ଇଲେକ୍ଟ୍ରିକାଲ୍ ସର୍କିଟ୍ରେ ଯଦି ଓଭରଲୋଡ଼୍ ହୋଇ ସର୍ଟ ସର୍କିଟ୍ ହେଲେ ଏମ୍ ସି ବି ତାକୁ ତୁରନ୍ତ ଟ୍ରିପ୍ କରିଦିଏ। ଏବେ ଜାଣିବା ଏମ୍ ସି ସି ବି କ'ଣ। ଏମ୍ ସି ସି ବିର ଫୁଲ୍ ଫର୍ମ ହେଉଛି ମଲ୍ଡେଡ୍ କେସ୍ ସର୍କିଟ୍ ବ୍ରେକର୍। ଏହା ବଡ଼ ଇଣ୍ଡଷ୍ଟ୍ରିଆଲ୍ ଲୋଡ଼୍, ଫ୍ୟାକ୍ଟ୍ରି, ବଡ଼ ମୋଟର ଏବଂ କମର୍ସିଆଲ୍ ବିଲ୍ଡିଂରେ ବ୍ୟବହାର କରାଯାଏ। ଏମ୍ ସି ସି ବି ଅଧିକ କରେଣ୍ଟ ବହନ କରିପାରେ ଏବଂ ଏହାର ଟ୍ରିପ୍ ସେଟିଂକୁ ଆବଶ୍ୟକତା ଅନୁସାରେ ଆଡ଼ଜଷ୍ଟ କରାଯାଇପାରେ। ଆସନ୍ତୁ ଏବେ ଏମ୍ ସି ବି ଓ ଏମ୍ ସି ସି ବି ମଧ୍ୟରେ ପାର୍ଥକ୍ୟ ଜାଣିବା। ସି ବି ସାଧାରଣତଃ 6 ଏମ୍ପିୟରରୁ 125 ଏମ୍ପିୟର ପର୍ଯ୍ୟନ୍ତ ମିଳେ, ଯେଉଁଠାରେ ଏମ୍ ସି ସି ବି 100 ଏମ୍ପିୟରରୁ 2500 ଏମ୍ପିୟର କିମ୍ବା ତା'ଠାରୁ ଅଧିକ କରେଣ୍ଟ ପାଇଁ ବ୍ୟବହୃତ ହୁଏ। ଏବେ ସେକେଣ୍ଡ ପାର୍ଥକ୍ୟ ବିଷୟରେ ଜାଣିବା। ଏମ୍ ସି ବି ମୁଖ୍ୟତଃ ଘରୋଇ ୱାରିଂରେ ବ୍ୟବହୃତ ହୁଏ, କିନ୍ତୁ ଏମ୍ ସି ସି ବି ବଡ଼ ଇଣ୍ଡଷ୍ଟ୍ରିଆଲ୍ ଆପ୍ଲିକେସନ୍ ପାଇଁ ବ୍ୟବହୃତ ହୁଏ। ଥର୍ଡ଼ ଡିଫରେନ୍ସ ଜାଣିବା। ଥର୍ଡ଼ ଡିଫରେନ୍ସ ଜାଣିବା, ବ୍ରେକିଂ କାପାସିଟି। ଏମ୍ ସି ବିର ବ୍ରେକିଂ କାପାସିଟି କମ୍ ଥାଏ। ଏମ୍ ସି ସି ବିର ବ୍ରେକିଂ କାପାସିଟି ବହୁତ ଅଧିକ ଥାଏ, ଯାହା ବଡ଼ ଫଲ୍ଟ କରେଣ୍ଟକୁ ସହଜରେ ବନ୍ଦ କରିପାରେ। ଫୋର୍ଥ ଡିଫରେନ୍ସ, ଟ୍ରିପ୍ ସେଟିଂ। ଏମ୍ ସି ବିର ଟ୍ରିପ୍ ସେଟିଂ ଫିକ୍ସଡ ଥାଏ, କିନ୍ତୁ ଏମ୍ ସି ସି ବିର ଟ୍ରିପ୍ ସେଟିଂକୁ ଆମେ ଆଡ଼ଜଷ୍ଟ କରିପାରିବା। ତେଣୁ ଯଦି ଛୋଟ ଲୋଡ଼୍ ପାଇଁ ପ୍ରୋଟେକ୍ସନ୍ ଦରକାର, ତେବେ ଏମ୍ ସି ବି ବ୍ୟବହାର କରାଯାଏ ଆଉ ବଡ଼ ଲୋଡ଼୍ ଏବଂ ଇଣ୍ଡଷ୍ଟ୍ରିଆଲ୍ ସିଷ୍ଟମ୍ ପାଇଁ ଏମ୍ ସି ସି ବି ବ୍ୟବହାର କରାଯାଏ। ଆପଣମାନଙ୍କ ମୋଟିଭେସନ୍ ନିହାତି ଦରକାର। କୌଣସି ଟପିକ୍ରେ ଡାଉଟ୍ ଅଛି, କମେଣ୍ଟ କରନ୍ତୁ। ରହିଲି, ଧନ୍ୟବାଦ।